Good morning friends, welcome back my YouTube channel। ତ ଆପଣମାନଙ୍କ ପାଇଁ ମୁଁ ଏକ ସୁନ୍ଦର ଭିଡ଼ିଓଟିଏ ନେଇଆଇଛି, କୁକିଂ ଭିଡ଼ିଓଟିଏ। ତ ଆପଣମାନେ ଏହାକୁ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କହିବେ କମେଣ୍ଟରେ ନିଶ୍ଚୟ କେମିତି ଲାଗିଲା। ଚାଲନ୍ତୁ, ଆଜିର ନୂଆ ରୋଷେଇଟି ହେଉଛି ନାଉ ଲୁଣି ଶୁଖୁଆ ମୁଣ୍ଡର ଘାଣ୍ଟ। ତ ଘାଣ୍ଟ ପାଇଁ ମୁଁ ନାଡ଼ି, ଆଳୁ, ନାଉ ନେଇଯାଇଛି। ଆପଣଙ୍କ ପାଖରେ ଯଦି କିଛି ପରିବା ଥିବ, ଯେମିତିକି ବନ୍ଧାକୋବି, ବାଇଗଣ, ଏମିତି ସାରୁ ପକାଇବେ। ମୋ ପାଖରେ ଏତିକି ପରିବା ଥିଲା, ବାସ୍ ମୁଁ ଏତିକି ପରିବା ପକାଇଛି। ଦେଖନ୍ତୁ, ମୁଁ ଏଠି ସବୁ ପରିବାକୁ ଭଲ ଭାବରେ କାଟି କୁଟିକି ନେଇଯାଇଛି ଏବଂ ତାକୁ ସେ ପରିବାକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ସେଇ ତରକାରୀରେ ପକାଇବା ପାଇଁ ଟମାଟୋ ଦୁଇଟି, ଗୋଟେ ପିଆଜ, ଗୋଟେ ଧନିଆ ପତ୍ର କିଛିଟା କାଟି ନେଇଛି ଆଉ ଗୋଟେ ଲଙ୍କା ମଧ୍ୟ କାଟି ନେଇଛି। ଏଠି ଭଲ ଭାବରେ ଅଦା ରସୁଣ ପେଷ୍ଟ କରିନେଇଛି ଏବଂ ସେଇ ପରିବାକୁ ଆମେ କରି ଗରମ କରିକି ହଳଦୀ ଲୁଣ ଦେଇକି ଭଲ ଭାବରେ ସିଝା। ନାଉର ପାଣି ମରି ଆସିଲେ ସେଥିରେ ଆଉ କିଛି ପାଣି ଦେଇ ଦେଇକି ଆମେ ସେ ପରିବାଟିକୁ ଭଲ ଭାବରେ ସିଝାଇ ନେବା। ପରିବାଟି ଭଲ ଭାବରେ ସିଝିଗଲେ ସେ ସେମ୍ କରେଇରେ କିଛି ସୋରିଷ ତେଲ ଦେଇ ଲୁଣି ଶୁଖୁଆ ମୁଣ୍ଡ ଗୁଡ଼ିକ ଭଲ ଭାବରେ ଭାଜି ନେବା ଏବଂ କିଛି ଶୁଖୁଆ ବି ପକାଇଦେବା। ଆଉ ସେ ତେଲ ହେଇଗଲା, ଶୁଖୁଆ ଭଜା ହେଇଗଲା ପରେ ସେଥିରେ ସେଇ ତେଲରେ ଟମାଟୋ, ଆଳୁ, ପିଆଜ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଲୁଣ ଆପଣମାନେ ଦେଖିକି ଦେବେ, କାରଣ ଲୁଣି ଶୁଖୁଆ ଥିବାରୁ ଆପଣମାନେ ଆପଣଙ୍କ ତରକାରୀ ଖାଇବା ହିସାବରେ ଲୁଣ ଦେବେ ଏବଂ ସେ ମସଲାଟି ଭଲ ଭାବରେ କଷିଗଲେ କାଢ଼ିକି ରଖିଥିବା ପରିବାଟି ତା ଦେହରେ ଢାଳିଦେବେ ଆଉ ଭଲ ଭାବରେ ଆପଣମାନେ କିଛି ସମୟ କଷି ଏବଂ ଫୁଟେଇବେ। ଦେଖନ୍ତୁ, ଏଇଠି ମୋ ତରକାରୀର ଲୁକ୍ କିପରି ଦେଖାହେଉଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କିପରି ଲାଗିଲା। ରହୁଛି, ଜୟ ଜଗନ୍ନାଥ।